ଖରା ଦିନରେ ସମସ୍ତେ ଖରାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରନ୍ତି, ହେଲେ ଶୀତ ଦିନେ ସମସ୍ତେ ଖରାରେ ଠିଆ ହେବାକୁ ପସନ୍ଦ କରନ୍ତି। କାରଣ ଶୀତ ଦିନର କଳ ଖରାରେ ରହିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଶୀତ ଦିନର ସକାଳ ସମୟରେ 10 ମିନିଟ୍ ଖରାରେ ରହିବା ଦ୍ୱାରା ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ଡି ମିଳିଥାଏ। ସେହିଭଳି ସୁସ୍ଥ ରହିବାକୁ ହେଲେ ବିଶେଷ କରି ଶୀତ ଦିନରେ ସପ୍ତାହକୁ 4 ଦିନ କିଛି ସମୟ ପାଇଁ କଳ ଖରାରେ ରହନ୍ତୁ। ଶୀତଦିନିଆ ଖରା ସ୍ୱାସ୍ଥ୍ୟ ପାଇଁ ଉପକାରୀ, ଏହା ମସ୍ତିଷ୍କ ଉପରେ ଖୁବ୍ ଭଲ ପ୍ରଭାବ ପକାଏ। ଭିଟାମିନ୍ ଡିର ଅଭାବ ଦ୍ୱାରା ମସ୍ତିଷ୍କରେ ସଠିକ୍ ଭାବରେ ବିକାଶ ହୋଇପାରିନଥାଏ। ଯୁବପିଢ଼ିଙ୍କ କ୍ଷେତ୍ରରେ ଭିଟାମିନ୍ ଡିର ଅଭାବ ହେବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ଅଧିକ ବୃଦ୍ଧି ହୁଏ। ମାତ୍ର ସପ୍ତାହକୁ 4 ଦିନ ସକାଳ ସମୟରେ କଅଁଳ ଖରାରେ ବସିଲେ ଏହି ସମସ୍ୟା ଦୂର ହୁଏ। ଶୀତ ଦିନରେ କଅଁଳ ଖରାରେ ରହିବା ଦ୍ୱାରା ମସ୍ତିଷ୍କର ଶିରା ପ୍ରଶିରା ସଠିକ୍ ଭାବରେ କାର୍ଯ୍ୟ କରେ, ଫଳରେ ମନ ଓ ମସ୍ତିଷ୍କ ଶାନ୍ତ ରହିବା ସହ ଚିନ୍ତା ମଧ୍ୟ ଦୂର ହୁଏ। ଥକାପଣ ହାଲିଆ ଅନୁଭବ ହୁଏ ନାହିଁ, କାର୍ଯ୍ୟ କରିବାକୁ ଆଗ୍ରହ ଓ ଶକ୍ତି ମିଳେ। 10 ମିନିଟ୍ ଖରାରେ ରହିବା ଦ୍ୱାରା ଦିନଯାକର ଥକାପଣ ଦୂର ହେବା ସହିତ ଏକ ନୂଆ ଉର୍ଜା ମିଳିଥାଏ। ଏହାସହ ମେଲାଟୋନିନ୍ ହରମୋନ୍ ନିର୍ଗତ ହେବାରୁ ରାତିରେ ମଧ୍ୟ ଭଲ ନିଦ ହୁଏ। ସକାଳର ଖରା ମନ ଓ ମସ୍ତିଷ୍କକୁ ଶାନ୍ତ ରଖିବା ସହ ମଣିଷକୁ ଖୁସି ରଖିବାରେ ବି ବେଶ ସହାୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।